ପିଲାମାନେ, ଆଜି ଶିକ୍ଷାଦିଗ ପରିସରକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଦଶମ ଶ୍ରେଣୀ ସଂସ୍କୃତ ବହିର ଗୋଟେ କବିତା ମୁଁ ତୁମମାନଙ୍କ ପାଖରେ ଆଜି ଉପସ୍ଥାପନ କରିବି, ଆଜି ପାଠ ପଢ଼େଇବି। ଆଉ ସେ କବିତା ବିଷୟରେ ଆଜି ଆମେ ଜାଣିବା। କବିତାଟି ହେଉଛି ଯୁଧିଷ୍ଠିର ଯକ୍ଷ ସମ୍ବାଦ। ତାହେଲେ ଆମେ ଜାଣିଛେ, ଏ ଯୁଧିଷ୍ଠିର ଯକ୍ଷ ସମ୍ବାଦ ମହାଭାରତ ଗ୍ରନ୍ଥରୁ ଆସିଅଛି। ଏ ପୁରାଣ ପୁରୁଷ ବ୍ୟାସଦେବଙ୍କ ଅମର ଲେଖନୀରୁ ନିଃସୃତ ମହାଭାରତର ଏକ କାଳଜୟୀ ସାରସ୍ୱତ ସୃଷ୍ଟି ଭାରତୀୟ ସଂସ୍କୃତି, ସଭ୍ୟତା, ପରମ୍ପରାର ମହତ୍ଵ ତଥା ମାନବିକ ମୂଲ୍ୟବୋଧର ଗୁରୁତ୍ୱ ଏହି ମହାଭାରତ ଗ୍ରନ୍ଥକୁ ମହତ୍ତର କରିଛି, ଯାହା ଆମର ଧର୍ମ, ଅର୍ଥ, କାମ, ମୋକ୍ଷ ନାମକ ଚତୁର୍ବିଧ ପୁରୁଷାର୍ଥ ଲାଭ କରିବାର ସମସ୍ତ ଉପାଦାନ ଏହି ଗ୍ରନ୍ଥରେ ସ୍ଥାନିତ ହୋଇଛି, ଯାହାକୁ ମହର୍ଷି ବ୍ୟାସ ବା ମହର୍ଷି ବ୍ୟାସଦେବ ପ୍ରାୟ 3 ବର୍ଷ ସତତ ଜାଗ୍ରତ ରହି ଏଇ 1 ଲକ୍ଷ ଶ୍ଲୋକ ସମ୍ବଳିତ ମହାଭାରତ ଗ୍ରନ୍ଥ ରଚନା କରିଥିଲେ। ତାହେଲେ ଆମେ ଜାଣିଲେ ଯେ ମହାଭାରତ ଗ୍ରନ୍ଥରେ 1 ଲକ୍ଷ ଶ୍ଲୋକ ସଂଶ୍ଳିଷ୍ଟ ହୋଇଅଛି ଏବଂ ଆଜି ଯୋଉ ଯୁଧିଷ୍ଠିର ଯକ୍ଷ ସମ୍ବାଦ ଶୀର୍ଷକ କବିତା ଆମେ ଅଧ୍ୟୟନ କରିବା, ତାହା ମହାଭାରତର ବନ ପର୍ବରୁ ଆସିଅଛି ଏବଂ ବନ ପର୍ବର 313 ଅଧ୍ୟାୟରୁ ଏହା ଆସିଅଛି। ତାହେଲେ ଆଜି ଯୋଉ ବିଷୟଟି ବା ଯୋଉ କବିତାଟି ଆମେ ପଠନ କରିବା, ବୁଝିବା ତାର ପୃଷ୍ଠଭୂମି କଣ। ଏ ବନବାସ କାଳରେ ବା ଯେତେବେଳେ ଦୈତ ବନରେ ବନବାସ ସମୟ ଚାଲିଥାଏ, ଏହି ସମୟରେ ଜଣେ ବ୍ରାହ୍ମଣ କଣ କରିଛନ୍ତି ନା ହୋମ କରିବା ପାଇଁ କିଛି ହୋମ କାଷ୍ଠ ଏବଂ ଅରିଣୀ ତାକୁ କଣ କରିଛନ୍ତି ନା ଗୋଟିଏ ବୃକ୍ଷର ଡାଳରେ ତାକୁ ଟାଙ୍ଗି ଦେଇଛନ୍ତି ଏବଂ ସେଇ ବାଟରେ ଗୋଟିଏ ମୃଗ ବା ହରିଣ ଅତି ଦ୍ରୁତ ବେଗରେ ଦୌଡୁଥିଲା ଏବଂ ହଠାତ୍ କଣ ହେଲା, ତାଙ୍କର ଯୋଉ ଅଗ୍ନିକାଷ୍ଠ ବା ଯୋଉ ଅରଣିଟି ଲାଗିଥିଲା, ତାର ଶିଙ୍ଗରେ ଲାଗିଗଲା ଏବଂ ହରିଣଟି କଣ ହେଲା ନା ଦ୍ରୁତ ବେଗରେ ଏ ଅରଣ୍ୟ ମଧ୍ୟରେ ଦୌଡ଼ିବାକୁ ଲାଗିଲା। ବ୍ରାହ୍ମଣଟି ତା ପଛରେ ଅନୁଧାବନ କରିଥାଏ। ଏମିତି ଦୌଡ଼ି ଦୌଡ଼ି ଯେତେବେଳେ କ୍ଳାନ୍ତ ହେଇଗଲା, ସେ ପାଣ୍ଡବ ମାନଙ୍କୁ ଭେଟିଲା ଏବଂ ସେମାନଙ୍କୁ କହିଲା, "ଦେଖ, ମୋର ଅଗ୍ନି କାଷ୍ଠ ଏବଂ ଅରୁଣିଟି ତାକୁ କିଏ ନା ଅରଣିଟି କଣ ହେଇଛି ନା ଏଇ ମୃଗର ଶିଙ୍ଗରେ ଲାଗି ଚାଲି ଯାଇଛି ଏବଂ ଶିଙ୍ଗ ମୃଗଟି ଦୌଡୁଛି, ଯାହା ଫଳରେ ମୁଁ ତାକୁ ଧରି ପାରୁନାହିଁ କିମ୍ବା ମୋ ଜିନିଷ ମୁଁ ପାଇପାରୁନାହିଁ। ମତେ ଟିକେ ସାହାଯ୍ୟ କର।" ଏ କଥା ଶୁଣି ପାଣ୍ଡବ ମାନେ କଣ କଲେ ନା ସେ ମୃଗ ପଛରେ ଧାବନ କରିବାକୁ ଲାଗିଲେ। ଏମିତି ଦୌଡ଼ି ଦୌଡ଼ି କିଛି ବାଟ ଗଲା ପରେ ମୃଗଟି କଣ କଲା ନା ଏଇ ଜଙ୍ଗଲ ମଧ୍ୟରେ ଅଦୃଶ୍ୟ ହେଇଗଲା। ଯେତେବେଳେ ଅଦୃଶ୍ୟ ହେଇଗଲା, ସେତେବେଳେ ଯୁଧିଷ୍ଠିର ମହାରାଜ ଦୌଡ଼ି ଯୋଉ ଦୌଡୁଥିଲେ, କ୍ଳାନ୍ତ ହୋଇକରି ସେ କଣ କଲେ ନା ନକୁଳଙ୍କୁ କହିଲେ, "ତୁମେ ଯାଅ, ପାଖରେ ଥିବା ଏ ଅରଣ୍ୟ ମଧ୍ୟରେ ଥିବା କୌଣସି ପୁଷ୍କରିଣୀରୁ ମତେ ଟିକେ ପାଣି ଆଣିଦିଅ।" ଏ କଥା ଶୁଣି ନକୁଳ କୋଉଠି ଗଲେ ନା ଗୋଟିଏ ସରୋବର ନିକଟରେ ପହଞ୍ଚିଲେ ଏବଂ ସେ ସରୋବର ନିକଟରେ ଯେତେବେଳେ ପହଞ୍ଚିଲେ, ଶୂନ୍ୟରୁ ବାଣୀ ହେଲା ଯେ ମୋର ପ୍ରଶ୍ନ ମାନଙ୍କର ଯିଏ ଉତ୍ତର ଦେଇଦେବ, ସେ ଏଠାରୁ ପାଣି ନେଇ ଚାଲିଯିବ। କିନ୍ତୁ ନକୁଳ ଏ କଥାକୁ ଅବଜ୍ଞା କରି ପାଣି ଆଣିବାକୁ ଯାଆନ୍ତେ, ସେ ସେଇଠାରେ ମୂର୍ଚ୍ଛା ହେଇଗଲେ। ଏମିତି ନକୁଳ ପରେ ସହଦେବ, ତାପରେ ଅର୍ଜୁନ, ତାପରେ ଭୀମ, ଏମିତି ଜଣେ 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 ଯାଇ ସେଇଠାରେ ମୂର୍ଚ୍ଛା ହେଇଗଲେ। ଶେଷରେ ଯୁଧିଷ୍ଠିର ଚିନ୍ତା କଲେ, କହିଲେ, "ଏତେ ସମୟ ହେଲା ଭ୍ରାତା ମାନେ ମୋର ଗଲେ, କାହିଁ ଫେରିଲେ ନାହିଁ?" ଏବଂ ସେ ନିଜେ ଯାଇ ସେ ସରୋବର ନିକଟରେ ପହଞ୍ଚିଲେ ଏବଂ ସରୋବର ନିକଟରେ ଧର୍ମ ରୂପୀ ଯକ୍ଷ ରାଜାଙ୍କର ସୁଚିନ୍ତିତ ଯୋଉ ପ୍ରଶ୍ନ ଥିଲା, ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେଇ କେମିତି ତାଙ୍କର ଭାଇମାନଙ୍କୁ ଉଦ୍ଧାର କଲେ ଏବଂ ତୃଷାର୍ତ୍ତ ମେଣ୍ଟାଇଲେ, ତାହା ଏଠାରେ ବର୍ଣ୍ଣନା କରାଯାଇଛି, ଅର୍ଥାତ୍ ଉକ୍ତ ଶ୍ଲୋକରେ ତାହା ବର୍ଣ୍ଣିତ ହୋଇଛି। ଆମେ ଏବେ ସେଇ ଶ୍ଲୋକକୁ ଯିବା। ତାହେଲେ କଣ ଦେଇଛି ନା ଯୁଧିଷ୍ଠିର ଯକ୍ଷ ସମ୍ବାଦ। କଶ୍ଚିତ୍ ଯକ୍ଷ ମହାରାଜସ୍ୟ ଯୁଧିଷ୍ଠିରସ୍ୟ ଜ୍ଞାନବୁଦ୍ଧି ପରୀକ୍ଷାର୍ଥଂ କଶ୍ଚିତ୍ ପ୍ରଶ୍ନାନ୍ ପୃଷ୍ଟବାନ୍। ଯୁଧିଷ୍ଠିରः ତେଷାଂ ପ୍ରଶ୍ନାନ୍ ସମୁଚିତାନି ଉତ୍ତରାणि ପ୍ରଦତ୍ତବାन्। ମହାଭାରତ ଗ୍ରନ୍ଥେ ଅୟଂ ପ୍ରଶ୍ନୋତ୍ତର ମୂଳକः ସମ୍ବାଦः ଲଭ୍ୟତେ। କଶ୍ଚିତ୍ ଯକ୍ଷ, କୌଣସି ଏକ ଯକ୍ଷ ମହାରାଜଙ୍କର ଯୁଧିଷ୍ଠିରଙ୍କ ସହିତ ବା ଯୁଧିଷ୍ଠିରଙ୍କର ଜ୍ଞାନ ବୁଦ୍ଧି ପରୀକ୍ଷାର୍ଥମ, ଜ୍ଞାନ ବୁଦ୍ଧିକୁ ପରୀକ୍ଷା କରିବା ପାଇଁ କଶ୍ଚିତ୍ ପ୍ରଶ୍ନାନ୍ ପୃଷ୍ଟବାନ, କେତୋଟି ପ୍ରଶ୍ନ ପଚାରିଥିଲେ। ଯୁଧିଷ୍ଠିର, ଯୁଧିଷ୍ଠିର ତେଷାଂ ପ୍ରଶ୍ନାନ୍ ବା ସେହି ପ୍ରଶ୍ନ ଗୁଡ଼ିକର ସମୁଚିତାନି ଉଚିତ ଉତ୍ତର ପ୍ରଦାନ କରି ବା ସମୁଚିତାନି ଉତ୍ତରାଣି ପ୍ରଦତ୍ତବାନ, ସମୁଚିତ ଉତ୍ତର ପ୍ରଦାନ କରିଥିଲେ। ମହାଭାରତ ଗ୍ରନ୍ଥେ, ମହାଭାରତ ଗ୍ରନ୍ଥରେ ଅୟଂ ପ୍ରଶ୍ନୋତ୍ତର ମୂଳକ, ଏହି ପ୍ରଶ୍ନ ଓ ଉତ୍ତର ମୂଳକ ସମ୍ବାଦ ଏହି ଉକ୍ତ କବିତାରେ ଲକ୍ଷ୍ୟ କରାଯାଏ। ତାହେଲେ ଆମେ ଯିବା ସେଇ ଶ୍ଳୋକକୁ। ମୁଁ ବର୍ତ୍ତମାନ ଶ୍ଳୋକକୁ ପଠନ କରିବି, ତୁମେମାନେ ଶୁଣିବ ଏବଂ ମନେ ରଖିବ। ତାପରେ ମୁଁ ତାକୁ ଅର୍ଥ ଏବଂ ପ୍ରକୃତି ପ୍ରତ୍ୟୟ, ସନ୍ଧି ଏସବୁ ବିଶଦ ଭାବରେ ବୁଝେଇଦେବି। କିଂ ସ୍ୱିତ୍ ପ୍ରବସତୌ ମିତ୍ରଂ କିଂ ସ୍ୱି ମିତ୍ରଂ ଗୃହେ ସତଃ ଆତୁରସ୍ୟ ଚ କି ମିତ୍ରଂ କିଂ ସ୍ୱି ମିତ୍ରଂ ମରିଷ୍ୟତଃ। ତାହେଲେ ଯୁଧିଷ୍ଠିର ମହାରାଜଙ୍କୁ ଯକ୍ଷଙ୍କର ଯୋଉ ପ୍ରଶ୍ନ ଥିଲା, ସେ ପ୍ରଶ୍ନ ଗୁଡିକ ଏମିତି ଥିଲା। କଣ ନା କିଂ ସ୍ୱିତ୍ ପ୍ରବସତୌ ମିତ୍ରଂ କିଂ ସ୍ୱି ମିତ୍ରଂ ଗୃହେ ସତଃ ଆତୁରସ୍ୟ ଚ କି ମିତ୍ରଂ କିଂ ସ୍ୱି ମିତ୍ରଂ ମରିଷ୍ୟତଃ। ତାହେଲେ ପ୍ରଶ୍ନ ଗୁଡିକ କଣ ଥିଲା? କିଂ ସ୍ୱିତ୍ ପ୍ରବସତୌ ମିତ୍ରଂ। ପ୍ରବସତୌ ଅର୍ଥ ପ୍ରବାସରେ ରହୁଥିବା ସମୟରେ। ଯେତେବେଳେ ଗୋଟେ ମଣିଷ ବିଦେଶରେ ରହୁଥାଏ, କିଂ ସ୍ୱିତ୍ ମିତ୍ରଂ, ତାର ପ୍ରକୃତ ବନ୍ଧୁ କିଏ, ତାର ମିତ୍ର କିଏ? କିଂ ସ୍ୱି ମିତ୍ରଂ ଗୃହେ ସତ, ଗୃହରେ ବା ଗୋଟେ ଗୃହସ୍ଥ ଧର୍ମ ପାଳନ କରୁଥିବା ଗୃହରେ ରହୁଥିବା ଲୋକର ମିତ୍ର ବା ପ୍ରକୃତ ମିତ୍ର କିଏ? ଆତୁରସ୍ୟ ଚ କିଂ ମିତ୍ରମ୍। ଆତୁର କହିଲେ କଣ ନା ଜଣେ ରୋଗୀ ଲୋକ। ଆତୁରସ୍ୟ ଚ କିଂ ମିତ୍ରମ୍ ବା ଜଣେ ରୋଗୀ ଲୋକର ବନ୍ଧୁ କିଏ? କିଂ ସ୍ୱି ମିତ୍ରଂ ମରିଷ୍ୟତ, ମୃତ୍ୟୁବରଣ କରୁଥିବା ବା ମୃତ୍ୟୁବରଣ କରିବାକୁ ଯାଉଥିବା, ମୃତ୍ୟୁ ଶଯ୍ୟାରେ ପଡିଥିବା ଲୋକର ପ୍ରକୃତ ବନ୍ଧୁ କିଏ? ତାହେଲେ ଯକ୍ଷ ମହାରାଜ ଯୋଉ ପ୍ରଥମ ପ୍ରଶ୍ନ ଚାରୋଟି ପଚାରିଲେ, କହିଲେ କଣ ନା ପ୍ରବାସରେ ରହୁଥିବା ସମୟରେ ଜଣେ ଲୋକର ପ୍ରକୃତ ବନ୍ଧୁ କିଏ? ଆଉ ଦ୍ୱିତୀୟ ପ୍ରଶ୍ନ କଣ? କିଂ ସ୍ୱି ମିତ୍ରଂ ଗୃହେ ସତ ବା ଗୃହରେ ରହୁଥିବା ସମୟରେ ଜଣେ ଲୋକର ପ୍ରକୃତ ବନ୍ଧୁ କିଏ? ଆତୁରସ୍ୟ ଚ କିଂ ମିତ୍ରମ୍ ବା ରୋଗୀର ପ୍ରକୃତ ବନ୍ଧୁ କିଏ? କିଂ ସ୍ୱି ମିତ୍ରଂ ମରିଷ୍ୟତ, ମୃତ୍ୟୁବରଣ କରୁଥିବା ଲୋକର ବନ୍ଧୁ କିଏ? ଏହି ପ୍ରଶ୍ନ ଗୁଡ଼ିକର ସମୁଚିତ, ଅର୍ଥାତ୍ ଯୁକ୍ତିଯୁକ୍ତ ଯଥାର୍ଥତା ଉତ୍ତର ପ୍ରଦାନ କରିବାକୁ ଯାଇ ଯୁଧିଷ୍ଠିର କଣ କହିଲେ? ବିଦ୍ୟା ପ୍ରବସତୌ ମିତ୍ରଂ ଭାର୍ଯ୍ୟା ମିତ୍ରଂ ଗୃହେ ସତଃ ଆତୁରସ୍ୟ ଭୀଷଣ ମିତ୍ରଂ ଦାନଂ ମିତ୍ରଂ ମରିଷ୍ୟତଃ। ତାହେଲେ ଯୁଧିଷ୍ଠିର, ଧର୍ମରାଜ ଯୁଧିଷ୍ଠିର ଯକ୍ଷ ରାଜାଙ୍କର ସମୁଚିତ ଉତ୍ତର ପ୍ରଦାନ କରିବାକୁ ଯାଇ କଣ କହିଲେ? ପ୍ରଥମ ପ୍ରଶ୍ନର ଉତ୍ତର ଦେଲେ ବିଦ୍ୟା ପ୍ରବସତୌ ମିତ୍ରଂ। ତାହେଲେ ବିଦେଶରେ ବା ପ୍ରବାସରେ ରହୁଥିବା ଲୋକର ପ୍ରକୃତ ବନ୍ଧୁ ହଉଛି ବିଦ୍ୟା। କାହିଁକି ବିଦ୍ୟା? ନା ସେଠି ଆପଣାର ଲୋକ କେହି ନଥାନ୍ତି। ବିଦେଶରେ ଯେତେବେଳେ ରହୁଥାଏ, ତାର ଆପଣାର ଲୋକ କେହି ନଥାନ୍ତି। ତାର ବିଦ୍ୟା ବଳରେ ସିଏ ସମସ୍ତଙ୍କୁ ନିଜର କରିନିଏ, ସମସ୍ତଙ୍କୁ ନିଜର କରିଦିଏ। ଯଦି ଅନ୍ୟ ଯୋଉ ଅଞ୍ଚଳରେ ପହଞ୍ଚିଛି, ସେ ଅଞ୍ଚଳର ଭାଷା ଯଦି ସେ ଜାଣିନଥିବ, ତାହେଲେ ତାକୁ ଅସୁବିଧା ନିଶ୍ଚୟ ହବ। ତେଣୁ ଯାହା ପାଖରେ ବିଦ୍ୟା ଥବ, ଅନ୍ୟ ଭାଷା ଗୁଡ଼ିକୁ ସିଏ ଅନାୟାସରେ ଗ୍ରହଣ କରିପାରିବ ବା ଆୟତ୍ତ କରିପାରିବ। ଏବଂ କଣ ନା କୋଉ ଲୋକକୁ କେମିତି ବ୍ୟବହାର ପ୍ରଦର୍ଶନ କଲେ ସେ ନିଜର ଆତ୍ମୀୟ ହେଇଯିବ, ସେ କଥା ଯିଏ ପାଠ ପଢିଥାଏ, ଯାହା ପାଖରେ ବିଦ୍ୟା ଥାଏ, ସେ ହିଁ ଜାଣେ। ତେଣୁ ପ୍ରବାସ ସମୟରେ ବା ପ୍ରବାସରେ ରହୁଥିବା ସମୟରେ ପ୍ରକୃତ ବନ୍ଧୁ ହେଲା ବିଦ୍ୟା। ଭାର୍ଯ୍ୟା ମିତ୍ରଙ୍କ ଗୃହେ ସତ। ଆମେ ସମସ୍ତେ ଗୃହରେ ରହୁଛେ, ସମସ୍ତେ ଆମର ଆତ୍ମୀୟ ସ୍ୱଜନ ଅଛନ୍ତି, ଭାଇ ଭଉଣୀ, ମା ବାପା, ଏମାନେ ସମସ୍ତେ ଅଛନ୍ତି। କିନ୍ତୁ ସମସ୍ତଙ୍କ ଭିତରେ ଭାର୍ଯ୍ୟା ହଉଛି ପ୍ରକୃତ ବନ୍ଧୁ। କାରଣ ପୁରୁଷର ଏମିତି କିଛି କାମ ନାହିଁ ଯେ ତାର ସ୍ତ୍ରୀ ତାକୁ କରିପାରିବ ନାହିଁ। ତେଣୁ ପ୍ରକୃତ ଗୃହରେ ପ୍ରକୃତ ବନ୍ଧୁ କିଏ? ନା ଭାର୍ଯ୍ୟା ବା ସ୍ତ୍ରୀ। ଆତୁରସ୍ୟ ଭୀଷଣ ମିତ୍ରମ। ତାହେଲେ ଆତୁର କହିଲେ କଣ? ନା ରୋଗୀ ଲୋକ। ରୋଗ ଶଯ୍ୟାରେ ପଡିଥିଲେ ଯେତେ ଆତ୍ମୀୟ ସ୍ୱଜନ ଥିଲେ ମଧ୍ୟ ସେ ଆହା କୁହନ୍ତି। ବାହାରୁ କଣ କରନ୍ତି ନା ତୁମକୁ ଆଶ୍ୱାସନା ଦେବେ, ତୁମ ଦେହରେ ହାତ ମାରିଦେବେ। ତ ହାତ ମାରିଦେଲେ କି ଆଶ୍ୱାସନା ଦେଲେ ତ ରୋଗ ଦୂର ହେଇଯିବ ନାହିଁ। ରୋଗ ପାଇଁ କଣ ଦରକାର? ଔଷଧ ଦରକାର। ଏଠି ଭୀଷଣ କହିଲେ କଣ ନା ବୈଦ୍ୟଙ୍କୁ କୁହାଯାଇଛି। ଯେହେତୁ ପୂର୍ବ କାଳରେ ଏଭଳି ମାନେ କ'ଣ ଆମର ବର୍ତ୍ତମାନର ଯୋଉ ଚିକିତ୍ସା ବ୍ୟବସ୍ଥା ଅଛି ସେ ସବୁ ନଥିଲା। କେବଳ କ'ଣ କରାହଉଥିଲା ନା ବୈଦ୍ୟଙ୍କ ଉପରେ ନିର୍ଭର କରାଯାଉଥିଲା। ତେଣୁ ଏଠି କୁହାଯାଇଛି, ରୋଗୀ ଲୋକର ପ୍ରକୃତ ବନ୍ଧୁ ହଉଛି ବୈଦ୍ୟ ବା ବର୍ତ୍ତମାନ ଯାହାକୁ କହୁଛେ ଡାକ୍ତର, ସିଏ ହଉଛନ୍ତି ପ୍ରକୃତ ବନ୍ଧୁ। ଆଉ କ'ଣ? ଦାନଂ ମିତ୍ରଂ ମରିଷ୍ୟତ। ମୃତ୍ୟୁ ଶଯ୍ୟାରେ ପଡିଥିବା ଲୋକ ସିଏ, ତାର ବନ୍ଧୁ କିଏ ନା ତାର ଦାନ କରିଥିବା ପୁଣ୍ୟ ଫଳ। ଯଦି କିଛି ଜୀବନରେ ଦାନ କରିଥାଏ, ତାର ଯୋଉ ପୁଣ୍ୟ ଫଳଟି ଥାଏ, ସେ ସେଇଟାକୁ କେବଳ ସାଙ୍ଗରେ ନେଇ ଯାଇଥାଏ। ଆଉ କୌଣସି ଧନ ରତ୍ନ, ସାଧୁ, ସାଥୀ, ପରିବାର ଆଉ ତା ସାଙ୍ଗରେ କେହି ଯାଇନଥାନ୍ତି। କେବଳ ତାର ଶ୍ମଶାନ ପର୍ଯ୍ୟନ୍ତ ସାଥିରେ ଯାଇଥାନ୍ତି ସତ, କିନ୍ତୁ ତା ସାଙ୍ଗରେ କେହି ଯାଇନଥାନ୍ତି। କେବଳ ତା ସାଙ୍ଗରେ କଣ ଯାଇଥାଏ ନା ଦାନର ପୁଣ୍ୟ ଫଳ। ତାର ମୃତ୍ୟୁ ପରେ ଲୋକମାନେ କଥା ହୁଅନ୍ତି, "ଆହା, ଲୋକଟା ଭାରି ଦୟାଳୁ ଥିଲା, ସେ ସମସ୍ତଙ୍କୁ ଦାନ କରୁଥିଲା, ସେ ଭଲ ଲୋକଟାଏ ଥିଲା।" ଏଇଟା ହିଁ ତାର ମୃତ୍ୟୁ ଶଯ୍ୟାରେ ତାର ବନ୍ଧୁ। ତାପରେ ଦ୍ୱିତୀୟ ଭାଗରେ ଯକ୍ଷ ମହାରାଜ ଯୁଧିଷ୍ଠିରଙ୍କୁ କଣ କଣ ପ୍ରଶ୍ନ ପଚାରିଲେ? ମୃତ କଥଂ ସ୍ୟାତ୍ ପୁରୁଷ, କଥଂ ରାଷ୍ଟ୍ରଂ ମୃତଂ ଭବେତ୍, ଶ୍ରାଦ୍ଧ ମୃତଂ କଥଂ ବା ସ୍ୟାତ୍, କଥଂ ଯଜ୍ଞୋ ମୃତୋ ଭବେତ୍। ତାହେଲେ କହିଲେ, ମୃତ କଥଂ ସ୍ୟାତ୍ ପୁରୁଷ ବା ପୁରୁଷକୁ କେତେବେଳେ ମୃତ ବୋଲି ବିବେଚନା କରାଯାଏ? ମୃତ କଥଂ ଅର୍ଥ କାହିଁକି ବା କିପରି, ପୁରୁଷ ଲୋକକୁ କିପରି ବା କେତେବେଳେ କାହିଁକି ମୃତ ବୋଲି ବିବେଚନା କରାଯାଏ? ଦ୍ୱିତୀୟ ପ୍ରଶ୍ନ କଣ ଥିଲା? କଥଂ ରାଷ୍ଟ୍ରଂ ମୃତ ଭବେତ୍। କେତେବେଳେ ରାଷ୍ଟ୍ରକୁ ମୃତ ବୋଲି ଘୋଷଣା କରାଯାଏ ବା ଭାବିବା? ଶ୍ରାଦ୍ଧ ମୃତଂ କଥଂ ବା ସ୍ୟାତ୍। ଆମେ କଣ କରିଥାଉ? ପୂର୍ବ ପୁରୁଷ ମାନଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆମେ ଶ୍ରାଦ୍ଧ ପ୍ରଦାନ କରିଥାଉ। ତେ ଶ୍ରାଦ୍ଧ କେତେବେଳେ ମୃତ ବୋଲି ବିବେଚନା ହୁଏ? କଥଂ ଯଜ୍ଞ ମୃତ ଭବେତ୍। ଏବଂ ସଂସାରର ମଙ୍ଗଳ ପାଇଁ ଯୋଉ ଯଜ୍ଞ କାମନା କରାଯାଏ, ସେ ଯଜ୍ଞକୁ କେତେବେଳେ ମୃତ ବୋଲି ବିବେଚନା କରାଯାଏ? ତାହେଲେ ଏହି ଚାରୋଟି ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଧର୍ମରାଜ ଯୁଧିଷ୍ଠିର କଣ ଉତ୍ତର ପ୍ରଦାନ କଲେ, ଆମେ ଦେଖିବା। ମୃତ ଦରିଦ୍ର ପୁରୁଷୋହ, ମୃତଂ ରାଷ୍ଟ୍ରଂ ଅରାଜକಂ, ମୃତମ କ୍ଷତ୍ରିୟଂ ଶ୍ରାଦ୍ଧଂ, ମୃତ ଯଜ୍ଞ ତଦକ୍ଷିଣ। ତାହେଲେ କହିଲେ, ମୃତ ଦରିଦ୍ର ପୁରୁଷ, ମୃତ ଦରିଦ୍ର ପୁରୁଷ। ପୁରୁଷ କେତେବେଳେ ମୃତ ବୋଲି ବିବେଚନା କରାଯାଏ ନା ଯେତେବେଳେ ସେ ଦରିଦ୍ର ହେଇଯାଏ, ଅର୍ଥାତ୍ ଯେତେବେଳେ ତାର ନିଜର ପରିବାରକୁ ଭରଣ ପୋଷଣ କରିବା ପାଇଁ କିମ୍ବା ତାର ସ୍ତ୍ରୀ ପିଲାମାନଙ୍କର ଆବଶ୍ୟକ ପୂରଣ କରିବା ପାଇଁ ସିଏ ସମର୍ଥ ହୁଏ ନାହିଁ। ଲୋକଟି ଯେତେବେଳେ ଦରିଦ୍ର ହେଇଯାଏ, ପିଲାମାନ ବା ତାର ପରିବାରକୁ ଭରଣ ପୋଷଣ କରିବା ପାଇଁ ଯେତେବେଳେ ସମର୍ଥ ହୁଏ ନାହିଁ, ଆବଶ୍ୟକୀୟ ଜିନିଷକୁ ଯେତେବେଳେ ଦେଇପାରେ ନାହିଁ, ସେ ସେତେବେଳେ ଦରିଦ୍ର ହେଇଯାଏ। ତେଣୁ ସେତିକି ବେଳେ ଦରିଦ୍ରକୁ ବା ଗୋଟେ ଲୋକକୁ କଣ ମୃତ ବୋଲି ବିବେଚନା କରାଯାଏ। ମୃତ ଦରିଦ୍ର ପୁରୁଷ, ମୃତ ରାଷ୍ଟ୍ରମ ଅରାଜକମ, ରାଷ୍ଟ୍ରମ ଅରାଜକମ। ସନ୍ଧି ବିଚ୍ଛେଦ କଲେ କଣ ହବ? ରାଷ୍ଟ୍ରମ ଯୁକ୍ତ ଅରାଜକମ। ବା ରାଷ୍ଟ୍ର କେତେବେଳେ, ପ୍ରଶ୍ନ ଥିଲା, ରାଷ୍ଟ୍ର କେତେବେଳେ ମୃତ ବୋଲି ବିବେଚନା କରାଯାଏ? ଏଠି ଯୁଧିଷ୍ଠିର କଣ ଉତ୍ତର ଦେଲେ? ମୃତଂ ରାଷ୍ଟ୍ର ଅରାଜକମ। ଯେତେବେଳେ ରାଷ୍ଟ୍ରରେ ଅରାଜକତା ଦେଖାଦିଏ, ଶାସକ ବିହୀନ ହେଇଯାଏ, କେହି ରାଜା ନଥାନ୍ତି, ସେତେବେଳେ କେହି କାହାକୁ ମାନନ୍ତି ନାହିଁ। ତେଣୁ ସେତିକି ବେଳେ ରାଜ୍ୟ ବା ରାଷ୍ଟ୍ରକୁ ମୃତ ବୋଲି ବିବେଚନା କରାଯାଏ। ମୃତಂ କ୍ଷତ୍ରିୟଂ ଶ୍ରାଦ୍ଧಂ, ମୃତ ଯଜ୍ଞ ତଦକ୍ଷିଣ। ତାହେଲେ ମୃତಂ କ୍ଷତ୍ରିୟଂ ଶ୍ରାଦ୍ଧಂ, ମୃତମ ଶ୍ରୋତ୍ରିୟಂ ଶ୍ରାଦ୍ଧಂ ଲେଖା ହେଇଛି। ମୃତಂ ଯୁକ୍ତ କ୍ଷତ୍ରିୟಂ ଶ୍ରାଦ୍ଧಂ ବା ସେହି ଯୋଉ ଶ୍ରାଦ୍ଧକୁ ଆମେ ଡାକିଥିବା, ଶ୍ରାଦ୍ଧଂ, ମୃତଂ କ୍ଷତ୍ରିୟଂ ଶ୍ରାଦ୍ଧଂ, ମୃତ ଯଜ୍ଞ ତଦକ୍ଷିଣ। ଯଦି ବ୍ରାହ୍ମଣକୁ ନ ଡାକିବା, ଉପଯୁକ୍ତ ଶ୍ଲୋକ ବା ଉପଯୁକ୍ତ ମନ୍ତ୍ର ମାନେ ଜାଣିନଥିବା ବ୍ରାହ୍ମଣକୁ ନ ଡାକିବା, ତାହେଲେ ସେ ମୃତକୁ ଆମେ କଣ କରିବା ନା ବା ସେ ଶ୍ରାଦ୍ଧକୁ ଆମେ ମୃତ ବୋଲି ବିବେଚନା କରିବା। ମୃତಂ କ୍ଷତ୍ରିୟଂ ଶ୍ରାଦ୍ଧಂ। ଯଦି ବ୍ରାହ୍ମଣକୁ ନ ଡାକି ସେ ଶ୍ରାଦ୍ଧକୁ ଆମେ କରିବା, ତାହେଲେ ସେ ଶ୍ରାଦ୍ଧକୁ ଆମେ କଣ କହିବା ନା ମୃତ ବୋଲି ବିବେଚନା କରିବା। ମୃତ ଯଜ୍ଞ ଦକ୍ଷିଣ। ଆଉ ଯୋଉ ଯଜ୍ଞ ଆମେ ଜଗତର କଲ୍ୟାଣ ପାଇଁ କରୁ, ସେ ଯଜ୍ଞକୁ ଆସିଥିବା ବ୍ରାହ୍ମଣ ବା ଯୋଉ ଯେଉଁ ମୁନି ଋଷିମାନେ ଆସିଥାନ୍ତି, ତାଙ୍କୁ ଯଦି ଠିକ ଭାବରେ ଦକ୍ଷିଣା ପ୍ରଦାନ ନ କରିବା, ତାହେଲେ ସେ ଦାନ ମଧ୍ୟ ବା ସେ ଯଜ୍ଞ ମଧ୍ୟ କଣ ହବ ନା ମୃତ ବୋଲି ବିବେଚନା ହବ। ତାହେଲେ ପିଲାମାନେ, ଆଜି ଏଇ ପାଠ୍ୟ ପରିସରରୁ ଏତିକି। ପୁଣି ଆଗାମୀ ଦିନରେ ଆମେ ପରବର୍ତ୍ତୀ ଅଧ୍ୟାୟ ପଙ୍କ୍ତି ଗୁଡ଼ିକ ପଢିବା। ମୁଁ ଆଶା କରୁଛି ଏଇ ଯୋଉ କବିତାଟି ମୁଁ ତୁମକୁ ପଢେଇଲି, ନିଶ୍ଚୟ ତମକୁ ଭଲ ଲାଗିଥିବ। ଏବଂ ମୁଁ ଏତିକି କହିବି, ଯଦି ଭଲ ଲାଗିଛି, ତୁମେମାନେ ଲାଇକ୍, ସେୟାର, ସବସ୍କ୍ରାଇବ କରିବ। କାରଣ ତୁମରି ଭଳି କୋମଳମତି ପିଲା, ତୁମର ଭାଇ ଭଉଣୀ ମାନେ ଏଥିରୁ ଯେମିତି ବଞ୍ଚିତ ନ ହୁଅନ୍ତୁ। ତେଣୁ ଯଥାମାତ୍ରାରେ ତାକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।